ସାର୍ ଆମେ ଯିବା ଏବେ ଏକାଦଶ ରାଶି ରାଶି ଚକ୍ରର ବା କାଳ ଚକ୍ରର କୁମ୍ଭ ରାଶିଙ୍କ ପାଖକୁ। କୁମ୍ଭ ରାଶିଙ୍କର 2023 କେମିତି ରହିବ? କୁମ୍ଭ ରାଶିରେ ବର୍ତ୍ତମାନ ଶନିଙ୍କର ଗୋଚର ଆରମ୍ଭ ହବ। ଶନି ତା ତ ଆପଣଙ୍କ ଘରର ମାଲିକ ଯିଏ ସିଏ ଆପଣଙ୍କ ଘରକୁ ଆସିବେ। ଆଚ୍ଛା, କିଛି ଭାଷାରେ ଦେଖିଲେ ଶନି ସାଢ଼େ ସତ ଚାଲିଛି ଏମୋସନ ହେଉଛି, କିନ୍ତୁ ତାର ପ୍ରଭାବ କମ୍ ପଡ଼ିବା ଅପେକ୍ଷା ତାଙ୍କର ବଳବାନ ହେବେ ସେମାନେ। ଆଚ୍ଛା, ପାୱାରଫୁଲ ହେଇପାରିବେ ନିଜ ଘରକୁ ଯେ କାହିଁକି ନା ଆପଣଙ୍କର ଯିଏ ଓନର ଘରର ସିଏ ଯେତେବେଳେ ଘରକୁ ଆସିଯିବ ଆପଣଙ୍କର ଆଉ କିଛି ଭୟ ଆଶଙ୍କା ରହିବ କି ମୁରବି ପଣିଆ କରିବା ସୁବିଧା ନାହିଁ। ତେଣୁ ଶନିଙ୍କର ଜାନୁଆରୀ 17 ଗୋଚରୀୟ ସ୍ଥିତି ବହୁତ କିଛି ଶୁଭଫଳ ପ୍ରଦାନ କରିବ। ଏହା ସହିତ ଗୁରୁ ବର୍ତ୍ତମାନ ଅଛନ୍ତି ଦ୍ୱିତୀୟରେ, ଆର୍ଥିକ ଉନ୍ନତି କରେଇ ଚାଲିଛନ୍ତି 8 ମାସ ହେଲା କୁମ୍ଭ ରାଶିର ବ୍ୟକ୍ତିମାନଙ୍କର। କୁମ୍ଭ ରାଶିର ବ୍ୟକ୍ତିମାନେ ଆର୍ଥିକ ଦୃଷ୍ଟିକୋଣରୁ ଆପଣ ବର୍ଷର ପ୍ରଥମ 4 ମାସ ବିଶେଷ ସଫଳତା ପ୍ରାପ୍ତି ହେବେ। ନିଜ ଉପରେ ଭରସା ଆପଣଙ୍କର ବହୁତ ବଢ଼ିଯିବ, ଯାହା ଆପଣ ଭାବୁଥିଲେ କରିପାରିବିନି ତାହା ନିଜେ କରିବା ପାଇଁ ସକ୍ଷମ ହେବେ। ଆପଣ ଭାବନା ମଧ୍ୟ ପରିବର୍ତ୍ତନ ହେବ, ସଠିକ୍ ନିର୍ଣ୍ଣୟ ନେଇ ଆଗକୁ ଆଗେଇ ଚାଲିବେ। ଉତ୍ତମ ବ୍ୟବହାର ଦ୍ୱାରା ପରିବାର ମଧ୍ୟରେ ସୁଖ ଶାନ୍ତି ଆପଣଙ୍କର ବିରାଜମାନ କରିବ। ତା ତ ଆପଣଙ୍କ ବ୍ୟବହାରରେ ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ କରିବେ। ସନ୍ତାନମାନଙ୍କର ଉନ୍ନତି, ବିବାହ ଆଦି ମାଙ୍ଗଳିକ କାର୍ଯ୍ୟ ଯେଉଁମାନେ କରିବାକୁ ଅଛି ବାକି ସେମାନେ ସେସବୁ କରିବା ପାଇଁ ସକ୍ଷମ ହେବେ। ନୂତନ ବଧୁ ସମ୍ପର୍କ ଆପଣଙ୍କର ଯୋଡ଼ି ହୋଇଯିବ। ଗୁରୁଙ୍କର ଏପ୍ରିଲ 22ରୁ ତୃତୀୟକୁ ପରିବର୍ତ୍ତନ ହେବା ପରେ ଆର୍ଥିକ ସ୍ଥିତିରେ କିଛି ମାନ୍ଦା ଅବସ୍ଥା ଦେଖାଦେଇପାରେ, କିନ୍ତୁ ସେହି ପର୍ଯ୍ୟନ୍ତ ଆପଣ ଯାହା ଚାହୁଁଛନ୍ତି, ଯାହା କରିବାକୁ ଇଚ୍ଛା କରିଛନ୍ତି ଶୀଘ୍ର କରନ୍ତୁ ଏବଂ ସଫଳତା ନିଶ୍ଚିତ ପାଇବେ। ଆପଣ ପଡ଼ୋଶୀ ସମ୍ପର୍କରେ କିଛି ସନ୍ଦେହ ଦେଖା ଦେଇପାରେ ବା ସୃଷ୍ଟି ହୋଇପାରେ, ଛାତ୍ରଛାତ୍ରୀମାନେ ଉପକୃତ ହେବା ପାଇଁ ସୁଯୋଗ ପାଇବେ। ବର୍ଷର ଶେଷ ସମୟ ଜୀବନରେ ପୁଣି ପରିବର୍ତ୍ତନ ସୃଷ୍ଟି କରିବ। ମା ଦକ୍ଷିଣକାଳୀଙ୍କୁ ଆପଣ ଆରାଧନା କରନ୍ତୁ, ସାନମାନଙ୍କୁ ଆପ୍ୟାୟତ କରନ୍ତୁ, ଗୁରୁଙ୍କର ଆଶୀର୍ବାଦ ନିଅନ୍ତୁ। ଆପଣଙ୍କର ଗୁରୁ ଯାହାକୁ ଆପଣ ମାନିଛନ୍ତି ତାଙ୍କର ଆଶୀର୍ବାଦ ନିଅନ୍ତୁ, ସଫଳତା ବର୍ଷ ଆପଣଙ୍କର ରହିବ। ଆପଣ ବର୍ଷ ସାରା ସଫଳତା ପାଇବେ। ପ୍ରଥମ 4 ମାସ ଆର୍ଥିକ ଦୃଷ୍ଟିକୋଣରୁ ଯାହା ଯାହା ବାକି ଥିବା କାମ ସାରିବା ପାଇଁ ନିଶ୍ଚିତ ଭାବରେ ସକ୍ଷମ ହେବେ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।